ଆପଣ କାର ଚଲାଇ ପାରିବେ କି? Can you drive a car? Can you drive a car? ଆପଣ ତାଙ୍କୁ ନିମନ୍ତ୍ରଣ କରିଛନ୍ତି କି? Did you invite him? Did you invite him? ତୁମେ କଥାବାର୍ତ୍ତା ବନ୍ଦ କରିବ କି? Will you stop talking? Will you stop talking? ଆପଣ କେତେବେଳେ ଅଧ୍ୟୟନ କରନ୍ତି? When do you study? When do you study? ଆସନ୍ତାକାଲି ଗରମ ହେବ କି? Will it be hot tomorrow? Will it be hot tomorrow? ସେ ପୁଣି ବିଫଳ ହୋଇଛନ୍ତି କି? Has he failed again? Has he failed again? ତୁମର କ'ଣ ଦରକାର ଅଛି? What do you need? What do you need? ଆପଣ ବାହାରକୁ ଯାଇ ନାହାନ୍ତି କି? Did not you go out? Did not you go out? ଘଟଣା କ'ଣ? What is the matter? What is the matter? ଆପଣ ଏହାକୁ ପାଇପାରିବେ କି? Can you find it? Can you find it? ବର୍ତ୍ତମାନ କେତେ ସମୟ ହୋଇଛି? What time is it? What time is it? ସେ ଏପର୍ଯ୍ୟନ୍ତ ଆସିଛନ୍ତି କି? Has he come yet? Has he come yet? ତୁମେ ବରଫକୁ ପସନ୍ଦ କର କି? Do you like snow? Do you like snow? ମୁଁ ଟିଭି ଅନ୍ କରିପାରିବି କି? Can I turn on the TV? Can I turn on the TV? ତୁମେ କାହିଁକି ପଚାରୁଛ? Why do you ask? Why do you ask? ମୁଁ ତୁମର ପେନ୍ସିଲ୍ ବ୍ୟବହାର କରିପାରିବି କି? Could I use your pencil? Could I use your pencil? କେତେ ସମୟ ଲାଗିବ? How long will it take? How long will it take? ଆପଣ ଅଧିକ ଧୀରେ ଧୀରେ ଚଲାଇ ପାରିବେ କି? Could you drive more slowly? Could you drive more slowly? କାହାଣୀ କ'ଣ? What is the story? What is the story? ମୁଁ ଏହା ଖାଇପାରିବି କି? Can I eat this? Can I eat this? ଆପଣ ଏହାକୁ କେବେ କିଣିଲେ? When did you buy it? When did you buy it? ଆପଣ ଟ୍ରେନରେ ଯିବେ କି? Will you go by train? Will you go by train? ଆପଣ ଏହାର କାରଣ ଜାଣିଛନ୍ତି କି? Do you know the reason? Do you know the reason? ସଂଗ୍ରହାଳୟ କେଉଁଠାରେ ଅଛି? Where is the museum? Where is the museum? ତୁମେ କ'ଣ କରୁଛ? What are you doing? What are you doing? ସେ କ'ଣ କହିଲା? What did he say? What did he say? ଆପଣ ଆମ କ୍ଲବରେ ଯୋଗ ଦେବେ କି? Will you join our club? Will you join our club? ଏହା କେବେ ଆରମ୍ଭ ହେବ? When does it begin? When does it begin? କିଏ ପାତ୍ର ଭାଙ୍ଗିଲା? Who broke the vase? Who broke the vase? ତୁମେ ଇଂରାଜୀ କହିପାରିବ କି? Can you speak English? Can you speak English? ଚଳଚ୍ଚିତ୍ରଟି ଭଲ ଥିଲା କି? Was the movie good? Was the movie good?
ଆପଣ ଏହାର ଉତ୍ତର ଦେଇପାରିବେ କି? କ୍ୟାନ୍ ୟୁ ଆନ୍ସର୍ ଦିସ୍? କ୍ୟାନ୍ ୟୁ ଆନ୍ସର୍ ଦିସ୍? କ'ଣ ଚାଲିଛି? ହ୍ୱାଟ୍ ଇଜ୍ ଗୋଇଂ ଅନ୍? ହ୍ୱାଟ୍ ଇଜ୍ ଗୋଇଂ ଅନ୍? ହ୍ରଦ କେତେ ଗଭୀର? ହାଉ ଡିପ୍ ଇଜ୍ ଦ ଲେକ୍? ହାଉ ଡିପ୍ ଇଜ୍ ଦ ଲେକ୍? ତୁମେ କାହିଁକି ମିଛ କହୁଛ? ହ୍ୱାଇ ଡୁ ୟୁ ଲାଏ? ହ୍ୱାଇ ଡୁ ୟୁ ଲାଏ? ତୁମେ ମୋତେ ବାଟ କହିପାରିବ କି? କୁଡ୍ ୟୁ ଟେଲ୍ ମି ଦ ୱେ? କୁଡ୍ ୟୁ ଟେଲ୍ ମି ଦ ୱେ? ଯନ୍ତ୍ରଣା କେଉଁଠାରେ? ହ୍ୱେୟାର୍ ଇଜ୍ ଦ ପେନ୍? ହ୍ୱେୟାର୍ ଇଜ୍ ଦ ପେନ୍? ଆପଣ ଏହାକୁ ପରିଚାଳନା କରିପାରିବେ କି? କ୍ୟାନ୍ ୟୁ ହ୍ୟାଣ୍ଡେଲ୍ ଇଟ୍? କ୍ୟାନ୍ ୟୁ ହ୍ୟାଣ୍ଡେଲ୍ ଇଟ୍? ତୁମେ କ'ଣ କିଣିଲ? ହ୍ୱାଟ୍ ଡିଡ୍ ୟୁ ବାଏ? ହ୍ୱାଟ୍ ଡିଡ୍ ୟୁ ବାଏ? ଆପଣ ଆସିପାରିବେ କି? କ୍ୟାନ୍ ୟୁ କମ୍? କ୍ୟାନ୍ ୟୁ କମ୍? ତୁମେ ସେଠାରେ କାହାକୁ ଭେଟିଲ? ହୁ ଡିଡ୍ ୟୁ ମିଟ୍ ଦେୟାର୍? ହୁ ଡିଡ୍ ୟୁ ମିଟ୍ ଦେୟାର୍? ବସ୍ ଭଡ଼ା କେତେ? ହ୍ୱାଟ୍ ଇଜ୍ ଦ ବସ୍ ଫେୟାର୍? ହ୍ୱାଟ୍ ଇଜ୍ ଦ ବସ୍ ଫେୟାର୍? ଏକ କପ୍ ଚା ବିଷୟରେ କିପରି? ହାଉ ଏବାଉଟ୍ ଏ କାପ୍ ଅଫ୍ ଟି? ହାଉ ଏବାଉଟ୍ ଏ କାପ୍ ଅଫ୍ ଟି? ଆପଣ ଠିକ୍ ଅଛନ୍ତି କି? ଆର୍ ୟୁ ଅଲ୍ ରାଇଟ୍? ଆର୍ ୟୁ ଅଲ୍ ରାଇଟ୍? ଆପଣ ତାହା ପୁନରାବୃତ୍ତି କରିପାରିବେ କି? କୁଡ୍ ୟୁ ରିପିଟ୍ ଦ୍ୟାଟ୍? କୁଡ୍ ୟୁ ରିପିଟ୍ ଦ୍ୟାଟ୍? ଅସୁବିଧା କ'ଣ? ହ୍ୱାଟ୍ ଇଜ୍ ଦ ପ୍ରୋବ୍ଲେମ୍? ହ୍ୱାଟ୍ ଇଜ୍ ଦ ପ୍ରୋବ୍ଲେମ୍? ଆମେ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିପାରିବା କି? କ୍ୟାନ୍ ୱି ଟକ୍ ଇନ୍ ପ୍ରାଇଭେଟ୍? କ୍ୟାନ୍ ୱି ଟକ୍ ଇନ୍ ପ୍ରାଇଭେଟ୍? ସେ ଏହା ବିଷୟରେ କିଛି କହିଛନ୍ତି କି? ଡିଡ୍ ହି ସେ ଏନିଥିଙ୍ଗ ଆବାଉଟ୍ ଇଟ୍? ଡିଡ୍ ହି ସେ ଏନିଥିଙ୍ଗ ଆବାଉଟ୍ ଇଟ୍? ଆପଣ ଦୟାକରି ସେଠାକୁ ଯିବେ କି? ୱିଲ୍ ୟୁ ପ୍ଲିଜ୍ ଗୋ ଦେୟାର୍? ୱିଲ୍ ୟୁ ପ୍ଲିଜ୍ ଗୋ ଦେୟାର୍? ତୁମେ କେବେ ଫେରିଲ? ହ୍ୱେନ୍ ଡିଡ୍ ୟୁ ରିଟର୍ନ? ହ୍ୱେନ୍ ଡିଡ୍ ୟୁ ରିଟର୍ନ? ଆପଣ ଏହାକୁ ମେଲ୍ ମାଧ୍ୟମରେ ପଠାଇବେ କି? ୱିଲ୍ ୟୁ ସେଣ୍ଡ ଇଟ୍ ବାଇ ମେଲ୍? ୱିଲ୍ ୟୁ ସେଣ୍ଡ ଇଟ୍ ବାଇ ମେଲ୍? କିଏ କବାଟ ଖୋଲିଲା? ହୁ ଲେଫ୍ଟ ଦ ଡୋର୍ ଓପେନ୍? ହୁ ଲେଫ୍ଟ ଦ ଡୋର୍ ଓପେନ୍? ତୁମେ ଆମ ସହିତ ଯିବ କି? ୱିଲ୍ ୟୁ ଗୋ ୱିଥ୍ ଆସ୍? ୱିଲ୍ ୟୁ ଗୋ ୱିଥ୍ ଆସ୍? ଆପଣ ରୋଷେଇ କରିବାକୁ ପସନ୍ଦ କରନ୍ତି କି? ଡୁ ୟୁ ଲାଇକ୍ କୁକିଂ? ଡୁ ୟୁ ଲାଇକ୍ କୁକିଂ? ଆପଣ କେବେ ଯିବେ? ହ୍ୱେନ୍ ୱିଲ୍ ୟୁ ଲିଭ୍? ହ୍ୱେନ୍ ୱିଲ୍ ୟୁ ଲିଭ୍? ଆପଣଙ୍କର କୌଣସି ଅଠା ଅଛି କି? ଡୁ ୟୁ ହ୍ୟାଭ୍ ଏନି ଗମ୍? ଡୁ ୟୁ ହ୍ୟାଭ୍ ଏନି ଗମ୍? ଆଜି ବର୍ଷା ହେବ କି? ୱିଲ୍ ଇଟ୍ ରେନ୍ ଟୁଡେ? ୱିଲ୍ ଇଟ୍ ରେନ୍ ଟୁଡେ? ତୁମର ଜ୍ୱର ଅଛି କି? ଡୁ ୟୁ ହ୍ୟାଭ୍ ଏ ଫିଭର୍? ଡୁ ୟୁ ହ୍ୟାଭ୍ ଏ ଫିଭର୍? ଡେସ୍କରେ କ'ଣ ଅଛି? ହ୍ୱାଟ୍ ଇଜ୍ ଇନ୍ ଦ ଡେସ୍କ? ହ୍ୱାଟ୍ ଇଜ୍ ଇନ୍ ଦ ଡେସ୍କ? ଆପଣ ପିଆନୋ ବଜାଇ ପାରିବେ କି? କ୍ୟାନ୍ ୟୁ ପ୍ଲେ ଦ ପିଆନୋ? କ୍ୟାନ୍ ୟୁ ପ୍ଲେ ଦ ପିଆନୋ? ଆପଣ କେଉଁ ବିଷୟରେ କହୁଛନ୍ତି? ହ୍ୱାଟ୍ ଆର୍ ୟୁ ଟକିଂ ଏବାଉଟ୍? ହ୍ୱାଟ୍ ଆର୍ ୟୁ ଟକିଂ ଏବାଉଟ୍? ଆମେ କେଉଁଠାରେ ଭେଟିବା? ହ୍ୱେୟାର୍ ୱିଲ୍ ୱି ମିଟ୍? ହ୍ୱେୟାର୍ ୱିଲ୍ ୱି ମିଟ୍? ଆପଣ ଟଙ୍କା ଚାହୁଁଛନ୍ତି କି?
ଡୁ ୟୁ ୱାଣ୍ଟ ମନି? ଡୁ ୟୁ ୱାଣ୍ଟ ମନି? ସେ ଆସିବେ କି? ୱିଲ୍ ସି କମ୍? ୱିଲ୍ ସି କମ୍? ତୁମେ କ'ଣ ଚାହୁଁଛ? ହ୍ୱାଟ୍ ଡୁ ୟୁ ୱାଣ୍ଟ? ହ୍ୱାଟ୍ ଡୁ ୟୁ ୱାଣ୍ଟ?